କଟକ ସହରକୁ ଯେତେବେଳେ ଶ୍ରଦ୍ଧାଳୁମାନେ ଆସନ୍ତି ପ୍ରଥମେ ଖାନ୍ନରକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତାର କାରଣ ହେଲା ଯେ ଖାନ୍ନର ପୂଜା କମିଟି କଟକ ସହର ପ୍ରବେଶ ପଥରେ ଅବସ୍ଥିତ, ତେଣୁ ଆମେ ସବୁବେଳେ ତୋରଣ ନେଇ ଚର୍ଚ୍ଚିତ ହୋଇଥାଉ। ଆମେ ତୋରଣ କରିବୁ ବିଭିନ୍ନ ଐତିହ୍ୟକୁ ନେଇ। ଚଳିତ ବର୍ଷ ବୃନ୍ଦାବନର ଛତିକରାସ୍ଥିତ ବୈଷ୍ଣୋଦେବୀ ଭବନ ତିଆରି କରିଛୁ, ଯାହାଫଳରେ ସବୁ ଦର୍ଶକ ଭିତରେ ଆଦୃତ ହେଉଛି ଏବଂ ସମସ୍ତେ ଏହାକୁ ଦେଖିବା ପାଇଁ ଆସୁଛନ୍ତି। ମାଆଙ୍କର ଚାନ୍ଦି ମେଢ଼, ସୁନା ମକୁଟ ଆଉ ମାଆଙ୍କର ଅଳଙ୍କାର ଏସବୁ ଜିନିଷ ଦେଖିବାକୁ ଅଛି। ଲାଇଟ୍ ଗେଟ୍ ତୋରଣ ଲାଗିଛି, ବିଭିନ୍ନ ପ୍ରକାର ସାଜସଜା ନେଇ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି। ଚାନ୍ଦି 3.5 କ୍ୱିଣ୍ଟାଲ, ମେଢ଼ ଏବଂ ଅଳଙ୍କାର ମିଶିଲେ 3.5 କ୍ୱିଣ୍ଟାଲ, ସୁନା ମକୁଟ 3 କିଲୋ, ତୋଳରେ 10-15 ଲକ୍ଷ ଟଙ୍କା ଖର୍ଚ୍ଚ। ନିଶ୍ଚିତ ଭାବେ ଲୋକଙ୍କୁ ଆକୃଷ୍ଟ କରୁଛି, ଲୋକ ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ତେଣୁ ବ୍ୟସ୍ତବହୁଳ ଜୀବନ ଭିତରେ ଲୋକ ଆସି କରୁଛନ୍ତି। ଏବେ ବି ଗହଳି ଚାଲିଛି, ଦିନ ଯାକ ସକାଳୁ ଗହଳି ଚାଲିଛି, ତେଣୁ ଭଲ ଲୋକଙ୍କ ଭିତରେ ଆଦୃତ ଅଛି, ଆସୁଛନ୍ତି, ପାଗ ଭଲ ଅଛି। ଆଗାମୀ ଦିନରେ ଆମେ ମାଆଙ୍କର ଲକ୍ଷ୍ମୀ ସରସ୍ୱତୀ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଅଳଙ୍କାର ସୁନା ଅଳଙ୍କାର କରିବା ପାଇଁ ପ୍ରୟାସ କରିବୁ। ସବୁଠୁ ବଡ଼ କଥା ହେଉଛି ଆମେ ସାମାଜିକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଥାଉ, ଆଉ ଆମର ଉଦ୍ଦେଶ୍ୟ ହେଉଛି ଯେ ଗଛ ଲଗାଇବା ପାଇଁ ଆମେ ପ୍ରତିବର୍ଷ ପ୍ରାୟ 1000 ବୃକ୍ଷ ଚାରା ବୃକ୍ଷ ବଣ୍ଟନ କରିଥାଉ। ନିଶାମୁକ୍ତ ଭସାଣୀ, ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ୍ ମୁକ୍ତ ପୂଜା କରିବା ପାଇଁ ପ୍ରୟାସ କରିଛୁ, ବାର୍ତ୍ତା ଦେଇଛୁ। ପୋଲିସ କମିଶନର, ଜିଲ୍ଲାପାଳ, ଡିସିପି ଏବଂ ବରିଷ୍ଠ ଅଧିକାରୀମାନେ ସମସ୍ତେ ସ୍ୱାକ୍ଷର ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଏ ଅଭିଯାନକୁ ସାକାର କରିବା ପାଇଁ ପ୍ରୟାସ କରୁଛନ୍ତି। ମୋର ଆଶା ବିଶ୍ୱାସ କଟକର ଯୁବ ସମାଜ ଏଥିରେ ସହଯୋଗ କରନ୍ତୁ, ଯାହାଫଳରେ ଆମେ ଗୋଟେ ନିଶାମୁକ୍ତ ଭସାଣୀ କରି କଟକର ଇତିହାସ ସୃଷ୍ଟି କରିବା ପାଇଁ ପ୍ରୟାସ କରିବା।